अलगा अलगा उड़ने की है अलगा अलगा জাল বিল্ডিং করে স্লট করে ଆମେ କିଛି ଜାଣିନୁ ସାର୍। ସତରେ ସାର୍ ଆମେ କିଛି ଜାଣିନୁ। ওই সেটা তোমাকে বাবু তো আটকে দিলা তুমি দিকে ছিল না ନାଇଁ ଆମେ ନଥିଲୁ। ମୁଁ ସେଦିନ ବାହାଘର ଭୋଜି ଖାଇତେ ପଳେଇଥିଲି କାଚି ମାଂସ ହେଇଥିଲା ତ। ମୁଁ ସାର୍ ରତୁଣ୍ଡା ପଳେଇଥିଲି ସାର୍। কবে দিল କାମ ଥିଲା ସାର୍, କାମ ଥିଲା, ପର୍ସନାଲ କାମ ଥିଲା। এই কত তো ସତ ନିରାଟ ଆମେ କିଛି ଜାଣିନୁ ସାର୍। କିଛି জানো मारिया কত তো ସାର୍ ସେଟା ହଲଉନାହାନ୍ତି ମତେ ଟିକେ ଡର ମାରୁଛି। বুঝলা দিল ନାଇଁ এই ଏଇ ମଧୁତି ଥିଲା ସାର୍। ନାଇଁ ଇଏ ପୁରା ଥିଲା। তুমি এই দিলা সে বিষয়ে বললেন তবে ଆମେ କିଛି ଜାଣିନୁ ସାର୍। ସାର୍ ନାଇଁ ସାର୍ ମୁଁ କିଛି ଜାଣିନି। ଏ ମଧୁଟା ପୁରା ସବୁ ହେଇ ସାର୍ ଦେଖୁନାହାନ୍ତି ଧମକାଉଛି। ତୁ ନଥିଲୁ, ତୁ ନଥିଲୁ ସତ କହ। ଆଉ କହ ଆଉ ତୁ ଫିଣା ଯାଇଥିଲୁ ହଁ ତୁ ମତେ ଦୋଷ ଦଉଛୁ ନାଇଁ? ତୁ ନଥିଲୁ ଶଳା ସେଦିନ ପୁରା ଆମେ ତାକୁ କାରାଟେ ଷ୍ଟାଇଲରେ ମାରିଲୁ। ମତେ ଦଉଛୁ ମୁଁ କିଛି ଜାଣିନି ସାର୍। ଇଏ ପୁରା କୁମ୍ଫୁ ଡିଜାଇନ ଦେଇଥିଲା ଆଜ୍ଞା। ସାର୍ ଆଉ ଥରେ ତାକୁ ଯିବି। ଆପଣ କାହିଁ ଏମିତି ବେତାଳିଆ ମାରୁଛନ୍ତି ସାର୍? ଟିକେ ଜାଗା ଦେଖି ମାରୁନାହାନ୍ତି। ঢাকা কহ ସାର୍ କହୁଛି କହୁନାହାନ୍ତି କଣ କହିବି? কত কথাটা মানি যা କହିଲି ସାର୍ ଏତେ ବାଜିଲା ପରେ ଆଉ ମିଛ କହିହେବନି। ଯେ ସାର୍ ଗୋଟେ କହିବି ଆପଣ ଏମିତି କାହିଁ ବାଡ଼ଉଛନ୍ତି? ଜାଗା ଦେଖି ଟିକେ ମାରୁନାହାନ୍ତି। ପୁରା ଅଜାଗାରେ ମାରୁଛନ୍ତି ଯେ ମୁଁ ଜନ୍ମରେ ବାପା ହେବି କି ନାହିଁ ମୁଁ ଆଉ ଜାଣିପାରୁନି। কথাটা মানি যাও ହଁ ସାର୍ ହେଲୋ ସାର୍ কহ কি कहू ଅଜିତ ଗଡ଼ନାୟକ ମାରିଛି ସାର୍। ସୌଭାଗ୍ୟ ପଟ୍ଟନାୟକ ମାରିଛି ସାର୍। ହଁ ସାର୍ মজুর তাকে সাহায্য করে ନାଇଁ ସେଦିନ ଅଜିତ ଗଣ୍ଡନାୟକ ମାରିଛି ସାର୍। ଓ ପ୍ଲାଟକୁ ସୌଭାଗ୍ୟ ପଟ୍ଟନାୟକ ରେଡ୍ କରିବା ପାଇଁ ଆସିଥିଲେ। ଆଉ ସେଇଦିନ ରାତିରେ ମିଷ୍ଟର ଅଜିତ ଗଣ୍ଡନାୟକ ସୌଭାଗ୍ୟ ପଟ୍ଟନାୟକକୁ ମାରିଥିଲେ। ସାର୍ ସେଇଟା ବି ସେଟା ଆମେ କିଛି ଜାଣିନୁ ସାର୍। ନାଇଁ ଜମା ନାଇଁ ସାର୍ ସେଟା ମୁଁ ନଥିଲି। ମଧୁ ତୁ ଥିଲୁ? ମୁଁ ନାହିଁ ମୁଁ ନାହିଁ। ସାର୍ଙ୍କ କ୍ରୀଡ଼ା ଦେଖୁଛୁ କହିଦେରେ ପୁଅ ବଞ୍ଚିଯିବୁ।
ନା କଥା ଲଗେଇଛି ପ୍ରବଳ ଖାଇବ ସାର୍ ସେଟା ଟିକେ ହଲେଇବା ବନ୍ଦ କରନ୍ତୁ ଦେଖିଲେ ବହୁତ ଡର ମାଡୁଛି ଆବେ ତୁ କହିଯାବେ ତୁ କହିଲେ ତୁ ମାନି